ହେଲୋ, ମୋ ଧନ ପାଠ ପଢୁଛି। ହଁ ଲୋ ବୋଉ, ମୁଁ ବସିକି ପାଠ ପଢୁଛି। ମୁଁ ଅ ଆ ପଢୁଥିଲି। ଆ ଖାଲି ଅ ଆ ପଢୁଥିବୁ ନା କଣ ଜୀବନ ଯାକ? ଆ ପଣିକିଆ ପଣିକିଆ କହୁନୁ, ଏ ବି ସି ଡି କହୁନୁ। ବୋପା କଣ ସେତିକି ଶିଖେଇନି? ବାପା ବା ମତେ ସେତିକି ଶିଖେଇଛି। ମତେ କହିଲା ଅ ଆ ବସିକି ପାଠ ପଢେ। ମତେ ସେ ସବୁବେଳେ ସେଇଆକୁ ଶିଖଉଛନ୍ତି। ମୁଁ ସେଇଆକୁ ଶିଖିଛି ଖାଲି। ଆ ବୋପା ତ ସେତିକି ପାଠ ପଢିଛି, ଆଉ ସେ ଆଉ କଣଟା ଶିଖାନ୍ତା କି ଅଧିକଟା? ହଇଓ, କୁଆଡ଼େ ଗଲ ବା? ଏ ନାଇଁ ଲୋ, ନେଇକି ଯାଉଛି ବୋଲି କଣ ଯାଉଥିଲି। ଆମ ଘଇତା ମାଇପେ ଦି ଜଣ ଯାକ ଯାଇକି ସ୍କୁଲରେ ତା ନାଁ ଲେଖି ଦେଇକି ଆସିବୁ। 5 ବର୍ଷ ହେଇଗଲା ନା, ଆଉ ଏବେଠାରୁ ନାଁ ନ ଲେଖିଲେ ଅସୁବିଧା ହବନି। ଇଏ ପୁଟୁକୁରାଟା ସ୍କୁଲ ଯିବ। ଯାବେ ବୁଢୀ, ମୋ ଗାଲକୁ ଚିପି ପକଉଛି। ହେଲୋ, ପୁଟୁକୁରାକୁ ଦେଖେ, ଗାଲକୁ ଚିପି ଦେଲା କେମିତି ହଉଛି ଦେଖିନି। ଏ ଯାହେଲେ ଟୋକା, ସ୍କୁଲକୁ ତୋ ବୋଉ ବାପା ନେଇକି ଯାଉଛନ୍ତି ତୋ ନାଁ ଲେଖିଦେବା ପାଇଁ। ଆଉ ସ୍କୁଲରେ ଯଦି ଭଲ ପାଠ ନ ପଢିବୁ, ସେ ଯୋଉ ଦିଦି ମାନେ ନାହାନ୍ତି, ତୋର ଏଇ ଗାଲ ଦିଟାକୁ ଖୁନ୍ଦି ଖୁନ୍ଦିକା ସଡ଼େଇ କରିଦେଇଥିବେ। ମୁଁ ଟିକେ ଧରି ପକେଇଲା ବେଳକୁ ଭେଙ୍କିନା ହେଇ ପଡୁଛି। ଝିଙ୍କ ପାଢି ଠିକ ଲାଗିବ। ଏ ପୁଅ, ଆଜିଠାରୁ ତୋ ନା ଝିଙ୍କରେ ହେଲା। ଇ କିନା, ଇ କିନା ଝିଙ୍କ, ମତେ ଭଲ ଲାଗୁନି। ନ ଭଲ ଲାଗୁ, ପଳେଇ ଯାଉ ଏଠୁ ବାହାରିକି। ମତେ ଭଲ ଲାଗୁନି। ଭଲ ନାଁଟା ଦିଆଲା, ସେ କଥା କୁହାଉଛି। ତମ ବୋଉ ଯୋଉ ଭଳିଆ ନାଁ ତ ଦେଇ ଦେଇଛନ୍ତି, କରୋନା ଭାଇରସ, ଏଇଟା ଗୋଟେ ନାଁ ନା? ଇଏ ହଁ ଦିଦି, ଏଇ ନାଁଟା ରହିବ। ଲେଖିଦିଅ ତା ନାଁଟା ଝିଙ୍କ ପାଢି ବୋଲି।